ସେଠି 4 ନମ୍ବର ଆଉ 5 ନମ୍ବର ୱାର୍ଡରେ ମୋର ଡ୍ୟୁଟି ପଡ଼ିଥିଲା, ଯେଉଁଠିକି ମୁଁ ଦେଖିଲି କି ଗୋଟେ ବିକଳାଙ୍ଗ ପିଲାଟାକୁ ଆଣିକି ବହୁତ କଷ୍ଟରେ ଆଣୁଥିଲେ, ସେଥିରେ ମୁଁ ତାଙ୍କୁ ସାହାଯ୍ୟ ସହଯୋଗ କରିଥିଲି। ଫିଲ୍ ତ ମୁଁ ସବୁବେଳେ ଟ୍ରାଏ କରେ ସମସ୍ତଙ୍କୁ ସାହାଯ୍ୟ କରିବାର, ଖୁସି ଲାଗେ ଏଇ ଗୋଟେ କରିବା ପାଇଁ। ଲକ୍ଷ୍ମୀପୁରର 4ଟା ବୁଥ୍ ଦେଖି ଆସିଲି, ଏଠି ପ୍ରଥମେ ଏ ଯେଉଁ ମଡ଼େଲ ବୁଥ୍ ରହିଛି ସେଠି ଦେଖିଲି, ସେଠି 116 ଟୋଟାଲ ଭୋଟର୍ସ, ସେଥିରୁ ବର୍ତ୍ତମାନ ସୁଦ୍ଧା 61 ଭୋଟର୍ସ ଭୋଟ ଦେଇକରି ଚାଲିଗଲେଣି, ଏବଂ ଏଠାରେ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳା ଭାବେ ଭୋଟ ଚାଲିଛି। କୌଣସି କ୍ଷେତ୍ରରେ କେଉଁଠି ବିଶୃଙ୍ଖଳା ଦେଖାଯିବାର ବର୍ତ୍ତମାନ ସୁଦ୍ଧା ନଜରକୁ ଆସିନି। ଆଇନ ଅନୁସାରେ ଆମର ତ ମେଡ଼ିକାଲ ଟିମ୍ ପ୍ରସ୍ତୁତ ହୋଇକରି ଅଛନ୍ତି, ଆମର ହ୍ୟାଣ୍ଡ ସାନିଟାଇଜର ପିଙ୍କ ବୁଥ୍ ଆଗରେ ଆପଣମାନେ ଦେଖୁଥିବେ ଅଛି, ଏବଂ ସବୁ ସୁରକ୍ଷିତ ଭାବେ କରୋନା ଗାଇଡ଼ଲାଇନ୍ସରେ ଭୋଟର ସେମାନେ ଛାଡ଼ି ଛାଡ଼ି ଠିଆ ହେଉଛନ୍ତି ଏବଂ ଭୋଟ ଦେଇକି ସୁରୁଖୁରୁ ଭାବେ ଯାଉଛନ୍ତି। ସବୁ ଗୋଟେ ସୁଦ୍ଧା ସମାପ୍ତ ହେବ, ଗୋଟେ ଭିତରେ ଯଦି ଯେଉଁମାନେ ଭୋଟରୁ ବିରତ ରହିଛନ୍ତି ସେମାନଙ୍କୁ ସେ ବାଉଣ୍ଡ୍ରି ଭିତରେ ଯେଉଁମାନେ ଥିବେ ସେମାନଙ୍କୁ ଆମେ ଟୋକେନ୍ ସିଷ୍ଟମ ପରାମର୍ଶ ଦେଇଛୁ, ସେ ଟୋକେନ୍ ନେଇକି ସେମାନେ ଭୋଟ ଦେବେ। ଶାନ୍ତି ଶୃଙ୍ଖଳା ସହିତ ନନ୍ଦପୁର ବ୍ଲକରେ ଆଜି ଭୋଟିଂ ତୃତୀୟ ଫେଜ୍ ଭୋଟିଂ ସମ୍ପାଦନ ହୋଇଛି, ଆଉ ଏଥିପାଇଁ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ। ଯଦିଓ 2ଟି ଯାକ ବୁଥ୍ରେ ସେମାନେ ଭୋଟ ବର୍ଜନ କରିଛନ୍ତି, ସେମାନଙ୍କର ଡିଫରେଣ୍ଟ ଗୋଟେ ହେଉଛି ଯୋଗୀପୁଟରୁ ଅଣ୍ଡର ଖୁର୍ଜି ଜିପି, ଆଉ ଗୋଟେ ହେଉଛି ବୈରାଗୀପୁଟ ଅଣ୍ଡର ଖେମଣ୍ଡଗୁଡ଼ା ଜିପି, ନନ୍ଦପୁର ପି ଏସ୍ ଷ୍ଟେସନ ବର୍ଜନ କରିଛନ୍ତି, ଆଉ ଅନ୍ୟାନ୍ୟ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନି। ସେଥିପାଇଁ ଆମର ସମସ୍ତ ଆମର ଏସ୍ପିଙ୍କ ତରଫରୁ, ଏସ୍ପି କୋରାପୁଟଙ୍କ ତରଫରୁ ସମସ୍ତ ଆମେ ସମସ୍ତ ସୁରକ୍ଷା କର୍ମୀଙ୍କୁ ମୋର ଶୁଭେଚ୍ଛା ଜଣାଉଛି, ଆଉ ଆମର ପ୍ରେସ୍ ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି ସହଯୋଗ। ଦ୍ୟାଟ୍ ଇଜ୍ ଭେରି ମାନେ ନୋବଲ୍ ଷ୍ଟେପ୍ ବାଇ କନଷ୍ଟେବଲ ସ୍ମିତା ମାଝି, ଆଣ୍ଡ ତାକୁ ସେଥିପାଇଁ ଆମେ ଗର୍ବିତ, ଆଉ ଯାହା ବି ଆମେ ସେଥିପାଇଁ ମୁଁ ଏସ୍ପିଙ୍କୁ ରେକମେଣ୍ଡ କରିବି ଗୋଟେ ରିୱାର୍ଡ ରୋଲ୍ ଦେବା ପାଇଁ, ବହୁତ ବଢ଼ିଆ କାମ କରୁଛି। ଏଇଟା କେବଳ ପୋଲିସକୁ କେବଳ ସୁରକ୍ଷା ନୁହଁ, ଆଜିକାଲି ପୋଲିସ ବି ସେବାର ଗୋଟେ ପ୍ରତୀକ ବୋଲି ସେ ଆଜି ଦେଖାଇ ଦେଇଛି ହେଇଛି। ବର୍ତ୍ତମାନ ସୁଦ୍ଧା ଆମର ପ୍ରୋଭିଜନାଲ ଭୋଟିଂ 81.21% ଭୋଟିଂ ହେଇଛି, ଟୋଟାଲ 50,000 ଭୋଟିଂ ହେଇଛି, ମହିଳାମାନେ ଅଧିକା ଭୋଟ ଦେଇଛନ୍ତି ପୁରୁଷମାନଙ୍କୁ। ଏଇଟା ଏକଦମ ପୁରା ସିକ୍ୟୁରିଟି କଭର୍ର ପୁରା ସିକ୍ୟୁରିଟି ବ୍ଲାଙ୍କେଟ୍ ଭିତରେ ରଖା ହେଇଛି, କୌଣସି ପ୍ରକାର ହେବନି। ଆମର ସିସିଟିଭି ଫୁଟେଜ୍ ବି ଅଛି, 8ଟା କ୍ୟାମେରା ଅଲରେଡ଼ି ଇନଷ୍ଟଲ୍ ଅଛି, ସେଥିପାଇଁ କୌଣସି ପ୍ରକାର ପରିସ୍ଥିତି ମାନେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେବ ନାହିଁ, ଆମେ ଠିକ୍ ଭାବରେ ଭୋଟ ଗଣନା ବି ଠିକ୍ ଭାବରେ ଚାଲିବ ବୋଲି ଆମେ ଆଶା କରୁଛୁ। ଥାର୍ଡ ଫେଜ୍ରେ ଆମର 20 ତାରିଖ ଦିନ ଆଜି ଇଲେକ୍ସନ୍ ହେଲା, ଏବଂ ଆମର 277 ଗୋଟେ ପୋଲିଂ ସେଣ୍ଟର ଥିଲା, ବିହାର ଜିଲ୍ଲା ଭୋଟିଂ କେନ୍ଦ୍ର ଥିଲା, ଏବଂ ସବୁ ଜାଗାରେ ଶାନ୍ତି ଶୃଙ୍ଖଳାରେ ଭୋଟିଂ ହୋଇଛି, ଏବଂ କୌଣସି ଜାଗାରେ ଅପ୍ରୀତିକର ପରିସ୍ଥିତି ସେଭଳିଆ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ନଜର ନାହିଁ, ଏବଂ ଆମର ପ୍ରାୟ 70% ପୋଲିଂ ପାର୍ଟି ଏଠି ପହଞ୍ଚି ସାରିଲେଣି, ସେମାନେ ରିସିଭ୍ କଲେଣି ବ୍ୟାଲଟ୍ ବକ୍ସ ଦେଇକି ସେମାନେ ଯାଉଛନ୍ତି, ଏବଂ ବ୍ୟାଲଟ୍ ବକ୍ସଗୁଡ଼ିକୁ ଆମେ ତାକୁ ଷ୍ଟ୍ରଙ୍ଗ ରୁମ୍ରେ ନେଇକି ବର୍ତ୍ତମାନ ପ୍ରଶ୍ନ ଭିତରେ ରଖିଦେବୁ ଷ୍ଟ୍ରଙ୍ଗ ରୁମ୍ରେ, ଏବଂ ତାକୁ ସିଲ୍ ହେବ ଷ୍ଟ୍ରଙ୍ଗ ରୁମ୍ରେ, ସିସିଟିଭିର ବ୍ୟବସ୍ଥା କରାହେଇଛି, ସବୁ ପ୍ରକାର ବ୍ୟବସ୍ଥା କରାହେଇଛି, ଏଇଟା ଆମର ଭାବୁଛୁ ଲୋକମାନେ ଶାନ୍ତି ଶୃଙ୍ଖଳା ହୋଇଛି। ଆମେ ପ୍ରତ୍ୟେକ ପାର୍ଟିକି ଆମେ ସାନିଟାଇଜର ଦେଇଛୁ, ମାସ୍କ ଦେଇଛୁ, ଏବଂ ପିପିଇ କିଟ୍ ଦେଇଛୁ ସମସ୍ତଙ୍କୁ, ଏବଂ ଲୋକମାନଙ୍କୁ ମଧ୍ୟ ଯେଉଁମାନେ ବୁଥ୍ ଭିତରେ ପଶିବେ ମାସ୍କ ପିନ୍ଧିକି ଆସିବା ପାଇଁ ଅନୁରୋଧ କରୁଛୁ, ଏବଂ ଗଳା ଗାମୁଛା ଘୋଡ଼େଇକି ସେମାନେ ଆସିବା ପାଇଁ ଅନୁରୋଧ କରୁଛୁ। ଲୋକମାନେ ସଚେତନ ଅଛନ୍ତି, ଲୋକମାନେ ବି ସେ ଅନୁସାରେ ଆସିଛନ୍ତି, କିଛି କିଛି ଜାଗାରେ ବ୍ୟତିକ୍ରମ ଦେଖାଯାଇଛି, କିନ୍ତୁ ଆମେ ତା ପାଇଁ ସଜାଗ ରହିଛୁ।